জয় করম, জয় করমরাজা, জয় টুসুমনি। কুড়ুমি ভবনর উদ্ঘাটন বেড়ে কুড়ুমি সমাজর পারম্পরিক পূজা পদ্ধতি অনুযায়ী করা যাই নথিলা, ଯେଉଁଥିପାଇଁ ତାତିଛନ୍ତି କୁଡୁମି ସେନା। ଏ ସାରସ୍କଣା ବିଧାୟକ ଯେଉଁ ରହିଛନ୍ତି ଭାଦବ ହାଁସଦା, ତାଙ୍କର ମୋର ଗୋଟିଏ ୱାର୍ଣ୍ଣିଂ ରହିଛି ଯେ ସେ ଯେଉଁ ଆମ ମାହାନ୍ତ ସମାଜର ରୀତି ନିୟମ ନୀତିକୁ କୁଠାରଘାତ କରି ଯେଉଁ ଆମକୁ ଅବମାନନା କରି ଆମକୁ ଆଘାତ ଦେଇଛନ୍ତି, ତାର ଆଗାମୀ ନିର୍ବାଚନରେ ୟାର ମୋତୋଡ଼ ଆମେ ଜବାବ ଦେବୁ। ଆମେ ତାଙ୍କୁ ପ୍ରତ୍ୟେକ କ୍ଷେତ୍ରରେ ତାକୁ ଆମେ ବିରୋଧ କରିବୁ ଏବଂ ଆମେ ବି ଦେଖାଇ ଦେବୁ ମହାନ୍ତ ଜାତି ଯେଉଁ ଓଡ଼ିଶା କୁଡୁମି ସେନା କ'ଣ କରିପାରେ କ'ଣ ନ କରିପାରେ। ତେବେ ପୂର୍ବ ବିଜେଡି ସରକାରଙ୍କ ତରଫରୁ ମୟୂରଭଞ୍ଜ ଜିଲ୍ଲା ସାରସ୍କଣା ବ୍ଲକରେ କୁଡୁମି ସମାଜ ପାଇଁ ଏକ କୁଡୁମି ଭବନ ନିର୍ମାଣ କରିବାକୁ ଟଙ୍କା ମଞ୍ଜୁର ହୋଇଥିଲା। ଆଉ ତାହା ବଡ଼ଚାଟ୍ରା ଧାନଘେରି ପଡ଼ିଆରେ ନିର୍ମାଣ ହୋଇଥିବା ବେଳେ ଏବେକାର ବିଜେପି ସରକାରଙ୍କ 2 ବର୍ଷ ପୂର୍ତ୍ତି ଉପଲକ୍ଷେ ଗତ ଜୁନ 30 ତାରିଖରେ ବିକାଶ ଧାରା କାର୍ଯ୍ୟକ୍ରମ ଅବସରରେ ସ୍ଥାନୀୟ ବିଧାୟକ ଭାଦବ ହାଁସଦା ଏବଂ ବିଡିଓ ମନମୁଖୀ ଭାବେ ସେହି କୁଡୁମି ଭବନକୁ ଉଦ୍ଘାଟନ କରିଥିଲେ। କିନ୍ତୁ କୁଡୁମି ସମାଜର ପାରମ୍ପରିକ ପୂଜା ପଦ୍ଧତି ଅନୁସାରେ ଘରଟି ଉଦ୍ଘାଟନ ହୋଇନଥିବାରୁ ଏହା ବିରୁଦ୍ଧରେ ସ୍ୱର ଉଠାଇଛନ୍ତି କୁଡୁମି ସେନା। ଆପଣମାନେ ଦେଖିଥିବେ ଗତ 30 ତାରିଖ ଦିନ ଯେଉଁ କୁଡୁମି ଭବନ ଉଦ୍ଘାଟନ ହେଇଛି ସାନ୍ ଚାଟ୍ରାଠାରେ, ତ ଆମର ରୀତିନୀତି ଅନୁସାରେ ହେଇନାହିଁ କୁଡୁମି ଭବନଟା ଉଦ୍ଘାଟନ। ବିଧାୟକ ମହୋଦୟ ଏବଂ ଆମର ବ୍ଲକ ପ୍ରଶାସନ ମିଳିତ ଭାବରେ ସେଟାକୁ ଉଦ୍ଘାଟନ କରିଦେଲେ ଏବଂ ଲୋକଙ୍କୁ ନ ଜଣେଇକି ସେମାନେ ଉଦ୍ଘାଟନ କରିଦେଲେ ଏବଂ ବ୍ରାହ୍ମଣ ଦ୍ୱାରା ଉଦ୍ଘାଟନ କରାଇଲେ। ଆମର ଯେଉଁ ରୀତିନୀତି ଅଛି ନେଗାଚାରୀ ଅନୁସାରେ ଆମେ କରିବା କଥା କୁଡୁମି ଭବନ, ତ ଆମର ଜାତିକୁ ସେଇଟା ଗୋଟେ ଆଘାତ ଦେଇଛି, ଅପମାନ ହେଇଛି ଆମର ଜାତି ସମାଜ ପ୍ରତି। ସେଇଥିପାଇଁ ଆମେ ବିଡ଼ିଓଙ୍କୁ ଜଣାଇ ମଧ୍ୟ ଥିଲୁ। ବିଡ଼ିଓ ପ୍ରତିଶ୍ରୁତି ଦେଇଥିଲେ ଯେ ନା ପରେ ଉଦ୍ଘାଟନ କରିବା, କିନ୍ତୁ କାହାକୁ ନ ଜଣାଇ ବିଡ଼ିଓ ଏବଂ ବିଧାୟକ ଚୁପଚାପ୍ ସେଇଟାକୁ ଉଦ୍ଘାଟନ କରିଛନ୍ତି। ତେଣୁ ଆମେ ପୁଣି ଥରେ ପ୍ରଶାସନକୁ ଅନୁରୋଧ କରୁଛୁ ସେମାନେ ଶୀଘ୍ର କ୍ଷମା ମାଗନ୍ତୁ। ଆମ ଜାତି ପାଖରେ ସମାଜ ପାଖରେ ବିଡ଼ିଓ ଏବଂ ବିଧାୟକ ଏବଂ ପୁଣି ଆଉ ଥରେ ସେଇ ଯେଉଁ କୁଡୁମି ଭବନ ଉଦ୍ଘାଟନ କରିଥିଲେ ଲୁଚିକି ସେଇଟାକୁ ସାର୍ବଜନୀନ ଉଦ୍ଘାଟନ କରନ୍ତୁ, ଆମର ବିଧି ବ୍ୟବସ୍ଥା ଅନୁସାରେ କରନ୍ତୁ। ଯଦି ନ କରିବେ ତାହେଲେ ଆଗାମୀ ଦିନରେ ବହୁତ ବଡ଼ ଆନ୍ଦୋଳନ ହେବ। ଦରକାର ପଡ଼ିଲେ ଆମେ ବମ୍ବେ ଛକ ବନ୍ଦ ହେବ। ସେଥିପାଇଁ ବିଧାୟକ ଏବଂ ବିଡ଼ିଓ ଦାୟୀ ରହିବେ। ତେବେ କୁଡୁମି ମାନଙ୍କର ପାରମ୍ପରିକ ପୂଜା ପଦ୍ଧତିରେ ଘର ଶୁଭ ଉଦ୍ଘାଟନ ନ କରିବା ଜାତି ପ୍ରତି ଅପମାନ ବୋଲି କୁଡୁମି ସେନା ଅଭିଯୋଗ କରିଛି। ଏପରିକି ବିଧାୟକ ଜାଣିଶୁଣି କୁଡୁମି ଜାତିକୁ ଭାଗ ଭାଗ କରିବାକୁ ଚେଷ୍ଟା କରୁଛନ୍ତି ବୋଲି କୁଡୁମି ସେନା ଆରୋପ ଲଗାଇଛି। କୁଡୁମି ଭବନର ଉଦ୍ଘାଟନ ସମୟରେ କାହାକୁ ଡକାଯାଇ ନଥିବା ବେଳେ ପୁନର୍ବାର ସେହି ଘରକୁ ପାରମ୍ପରିକ ପୂଜା ପଦ୍ଧତିରେ ଉଦ୍ଘାଟନ ଏବଂ କୁଡୁମି ସମାଜକୁ ଅପମାନ ଦେଇଥିବା ବିଧାୟକ ଓ ବିଡିଓ ଭୁଲ ମାଗନ୍ତୁ ବୋଲି ଦାବି କରି ସାରସ୍କଣା ବ୍ଲକ ଘେରାଉ କରିଛି କୁଡୁମି ସେନା। बेसिकली यहाँ पर जो पिछली सरकार थी, पिछली सरकार ने हम लोग का जो कुडमी जनजाति समुदाय है उसका जहाँ जहाँ पर पॉपुलेशन है, जहाँ जहाँ पर भी हर ब्लॉक में एक एक कुडमी भवन का आवंटन किया था सरकारी मद से। लेकिन अभी जो बीजेपी सरकार है उसी योजना को आगे बढ़ा रही है। तो यहाँ पर जितने जहाँ पर भी हम लोग का कुडमी भवन का उद्घाटन होता है बनने के बाद, तो वहाँ पर हम लोग का जो कुडमी रीति रिवाज है उस रीति रिवाज से, नेगाचारी रीति रिवाज से वहाँ पर पूजा होता है और उसका उद्घाटन होता है। और वहाँ पर हमारे जो भी समाज के लोग हैं, प्रतिष्ठित लोग उस एरिया में हैं, उनको बुलाया जाता है और हमारा कुडमी सेना के लोगों को बुलाया जाता है। उसके अलावा जो हमारे जनप्रतिनिधि हैं समाज के, जैसे राज्यसभा मेंबर थी पहले, अभी पूर्व राज्यसभा मेंबर्स हैं, तो उनको बुलाया जाता था और इसका उद्घाटन होता था। लेकिन इस बार सारस्कणा में जो यहाँ पर हम लोग का ब्लॉक को दिया गया था कुडमी भवन, वहाँ पर ना हम लोग को इन्फॉर्म किया गया, ना हम लोग को बताया गया, ना हमारे रीति रिवाज से उसका उद्घाटन किया गया। इसीलिए पूरा समाज इसका विरोध कर रहा है और आज हम लोग ये ट्रेलर दिखा रहे हैं। अगर यहाँ की प्रशासन, यहाँ की बीडीओ और यहाँ के जो विधायक जी हैं, अगर ये दोनों अगर नहीं सुधरेंगे और पब्लिकली आके अगर माफ़ी नहीं मांगेंगे, तो अभी आप लोगों ने सारे वक्ता ने बोला, आपने सुना, पूरा समाज उनका विरोध करेगा। आने वाले चुनाव में उस ना विधायक को हम लोग घुसने देंगे, ना बीडीओ को किसी हम लोग का समाज का गांव में घुसने देंगे। कोई परियोजना का उद्घाटन के लिए कोई गांव जाएगा तो उन दोनों लोगों के लिए हम लोग हुड़का जाम कर देंगे गांव में। मयूरभंज जिला सारस्कणारू तपन कुमार दंडपाटन रिपोर्ट, कोणार्क लाइव।